ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଏବେ ଚାଲିଛି 6 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। 2 ଜଣ ଦଳୀୟ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ଲାଗିଥିବା ବେଳେ ସ୍ୱାଧୀନ ଭାବେ ଠିଆ ହୋଇଥିବା ବାଲେଶ୍ୱର ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ତରଭୁଜ ଚାଷୀ ଯିଏକି ନୁମାନଖା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁମାନଖା, ସେ ବର୍ତ୍ତମାନ ତାଙ୍କ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ତାହା ସହ ଏଥର ସଦର ଉପନିର୍ବାଚନରେ ତାଙ୍କେ ଗ୍ରହଣ କରିବେ ଏବଂ ସିଏ ମଧ୍ୟ ଆଶା ରଖିଛନ୍ତି ଯେ ସଦର ଉପନିର୍ବାଚନ ଜିତିବାର ରଣନୀତି କେଉଁ କେଉଁ ପ୍ରସଙ୍ଗ ନେଇ ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକ କାହିଁକି ନୁମାନ ଖାଁଙ୍କୁ ଗ୍ରହଣ କରିବେ ତାଙ୍କ ଆମେ ସାର୍। ଏଥର ପ୍ରଥମ ଥର କରିବା ଆମେ ଏଠି ଦେଖୁଛୁ ଆପଣ ସ୍ୱାଧୀନ ଭାବେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଛିଡ଼ା ହୋଇଛନ୍ତି, ପ୍ରକୃତରେ ଆପଣ ଦେଖୁଛନ୍ତି ଯେଉଁ 3 ଦଳର ପ୍ରାର୍ଥୀ ଅଛନ୍ତି ବା ଅନ୍ୟ ଅଛନ୍ତି ଆପଣ ଭଳି ପୁରା ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି ତାଙ୍କ ସେମାନଙ୍କ ପାଇଁ ନେତା ମନ୍ତ୍ରୀ ଗାଡ଼ି ଘୋଡ଼ା ବିଭିନ୍ନ ପୋଷ୍ଟର ବ୍ୟାନର ଆମେ ଦେଖିବାକୁ ଗୋଟେ ପୁସିଂ କାର୍ଡ଼ ଧରିଛନ୍ତି ଆଉ କିଛି ନାହାନ୍ତି। କେମିତି ଏ ନିର୍ବାଚନକୁ ଆପଣ ସାମ୍ନା କରିବେ? ଦେଖନ୍ତୁ, ମୁଁ ମହମ୍ମଦ ନୁମାନ ଖାନ ବହୁଜନ ସମାଜ ତରଫରୁ ମୁଁ ହେଇଛି ବହୁଜନ ସମାଜ ତରଫରୁ ମୁଁ କ୍ୟାଣ୍ଡିଡ଼େଟ୍ ହେଇଛି, ଯେଉଁଟା ଯେଉଁ କି ଆଦିବାସୀ ହରିଜନ OBC ଅଦର ବ୍ୟାକୱାର୍ଡ଼ କାଷ୍ଟ ଏମାନେ ଯିଏକି ଆମର ଆମ୍ବେଦକରର ଚିନ୍ତାଧାରାର ଦଳ କାନ୍ସିରାମର ଦଳ, ସିଏ ଦଳ ମୋତେ ଆଜି ଜଣେ ମାଇନରିଟିକୁ କ୍ୟାଣ୍ଡିଡ଼େଟ୍ କରିଛନ୍ତି। ତା'ର ଗୋଟେ ଇକ୍ୱେସନ୍ ଅଛି, ଇକ୍ୱେସନ୍ ହେଉଛି ଯେ ଯେଉଁ ବ୍ୟାକୱାର୍ଡ଼ ଜାତିମାନେ ଯାହାଙ୍କର ଡେଭଲପମେଣ୍ଟ ହୋଇନାହିଁ ସେମାନେ କ୍ୟାଣ୍ଡିଡ଼େଟ୍ ମାଇନରିଟି କେଇଠି କହିଛି ଯେ ତାଙ୍କର ଭୋଟର ଆଉ ମାଇନରିଟିର ଭୋଟର ଯଦି ଏକ ହୋଇଯିବ ତାହେଲେ ସେ କ୍ୟାଣ୍ଡିଡ଼େଟ୍ ଜିତିବ, ଏବଂ ଅନ୍ୟ ଯେଉଁ ଜେନେରାଲ କାଷ୍ଟର କ୍ୟାଣ୍ଡିଡ଼େଟ୍ ମାନେ ସେମାନେ BJD BJP କଂଗ୍ରେସ ଏବଂ ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡ଼େଟ୍ ଦେଇକି ସେମାନେ ଭାଗ ହୋଇଯିବେ, ତେଣୁ ଆମ କ୍ୟାଣ୍ଡିଡ଼େଟ୍ ଜିତିବ। ସେଇ ଇକ୍ୱେସନ୍ କରିକି ଆମକୁ ଓହ୍ଲାଇଛି, ତେଣୁ ଆମେ ଓହ୍ଲିଛୁ, ଏଣୁ ଆମେ ଜିତିବୁ ବୋଲି ଆଶା ରଖିଛୁ। ବାକି ରହିଲା ଯେଉଁ ପ୍ରଚାର ପ୍ରସାର କଥା, ଇଏ ଯେଉଁ ଠାଉଁ ଠାଉଁ ଏମାନେ ପ୍ରଚାର ପ୍ରସାର କରିକି ପତାକା ଛାଇ ଯାଉଛନ୍ତି, ବ୍ୟାନର ଛାଇ ଯାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଜନତା ବୁଝୁଛନ୍ତି ଯେ ଏ ଟଙ୍କା କାହାର, ଇଏ କ'ଣ ନିଜେ ରୋଜଗାର କରିଛନ୍ତି? ନବୀନ ବାବୁ ରୋଜଗାର ତାଙ୍କ ବାପା ରୋଜଗାର କରିଥିଲେ, ଦେଇଯାଇଥିଲେ, ଇଏ କୋଟି କୋଟି ଟଙ୍କା ବେପରେ ଛପାଉଛନ୍ତି ନା ଇଏ BJP ନରେନ୍ଦ୍ର ମୋଦି ସେ ତାଙ୍କର ରୋଜଗାର କରିଥିଲେ ଯେ ଏଇ କୋଟି କୋଟି ଟଙ୍କା ଖୋଜୁଛନ୍ତି ନା ଇଏ କଂଗ୍ରେସ ରାହୁଲ ଗାନ୍ଧୀ ତା'ର ରୋଜଗାର ଅଛି ଯେ କରିଛନ୍ତି ସେମାନେ। ତେଣୁ ଲୋକ ବୁଝୁଛନ୍ତି ଯେ ଏମାନେ ଜନତାର ପଇସା ଦେଶର ପଇସା ବାରିକି ଖାଉଛନ୍ତି, ଏପଟ ସେପଟେ ନେଉଛନ୍ତି, ନେଇକି ଜନତାକୁ ଭଙ୍ଗା ବୁଲାଇବା ପାଇଁ ଏହିସବୁ ପ୍ରଚାର ପ୍ରଚାର କରୁଛନ୍ତି। ଆଉ ମୁଁ ମୋର ବ୍ୟକ୍ତିତ୍ୱକୁ ପ୍ରମାଣ କରିଛି, ଆଜି 20 ବର୍ଷ ଧରି ମୁଁ ଓଡ଼ିଶାର ଗୌରବ ଭାବରେ ସବୁ ସମାଜ ସମ୍ବାଦ, ଧରିତ୍ରୀ, ଟାଇମ୍ସ ଅଫ୍ ଇଣ୍ଡିଆ, ସାହାରା ଟାଇମ୍ସ ସବୁ ଗଣମାଧ୍ୟମରେ ମୁଁ 20 ବର୍ଷ ଧରି ପ୍ରଚାରିତ ପ୍ରସାରିତ ହେଉଛି, ଏବଂ ମୋର କାର୍ଯ୍ୟ ଧରି ଦେଖିକି ଆମେରିକା, ଇଂଲଣ୍ଡ, ଫ୍ରାନ୍ସର ଲୋକମାନେ ପ୍ରଶଂସାରେ ଦ୍ୱିମୁଖ ହୋଇଛନ୍ତି। ତେଣୁ ଇଏ ଭଳି ଓଡ଼ିଶାର ଗୌରବ, ବାଲେଶ୍ୱର ଗୌରବ ଭଳି ଏକ ଜଣେ ବ୍ୟକ୍ତିତ୍ୱ ଯିଏକି ପ୍ରଧାନମନ୍ତ୍ରୀ ସହିତ ଦିଲ୍ଲୀରେ ଯାଇକି ଫଟୋ ଉଠାଇ ପାରୁଛି, ସଚିନ ଧୋନିଙ୍କ ସାଙ୍ଗରେ ଗହଣରେ ବସି BBC ଲଣ୍ଡନ ସହିତ ସାମ୍ବାଦିକତା କରିପାରୁଛି, ଏଭଳି ଏକ ବ୍ୟକ୍ତିତ୍ୱ ବାଲେଶ୍ୱରର ମାଟିରେ ରହିଛି, ତଥାପି ଏଭଳି ଏକ ବ୍ୟକ୍ତିତ୍ୱକୁ ଆଗେଇ ଆସିବାକୁ ଏହି ସରକାରମାନେ ଦେଉନାହାନ୍ତି। କି ଆଜି ରାଜ୍ୟକୁ ମୁଁ କହିଥିଲି ଯେ 2002 ମସିହାରୁ 5 ବର୍ଷ ମଧ୍ୟରେ ଓଡ଼ିଶାକୁ ଆମେରିକା ଭଳି ସଦୃଶ କରିଦେବି, କିନ୍ତୁ ଏହି ସରକାରର ସେ ଇଚ୍ଛା ନାହିଁ, ଏବଂ ସେମାନେ ଆଜି 20 ବର୍ଷ ହୋଇଗଲା ଓଡ଼ିଶା ଯେଉଁ ପାଣିରେ ମାଠିଆରେ ପାଣି ଚାଷୀ ଚାଷ କରୁଥିଲେ ସେହି ପାଣି ମାଠିଆ ନେଇକି ଚାଷ କରୁଛନ୍ତି, ବୁନ୍ଦା ଜଳସେଚନ ଇଞ୍ଜିନିୟରିଂ ପଦ୍ଧତିକୁ ଆଜି ଯାହା ପାରିଲେ ନାହିଁ, ଏ ସରକାର ପଛରେ ରହିଲା। ବିକାଶ କରୁଛି ସରକାର 4.5 କୋଟି ଲୋକଙ୍କର, ତାଙ୍କୁ ଗୋଟିଏ ପରିବାର ସବୁ କଥା କହୁଛନ୍ତି, BJP ବି ବିଭିନ୍ନ ମୁଦ୍ଦା ରଖୁଛି, କଂଗ୍ରେସ ବି ମୁଦ୍ଦା କରୁଛି, ଆମେ ଉନ୍ନତି କରିଛୁ, ଯାହା କରିଛି କଂଗ୍ରେସ କରିଛି, ଏଭଳି ସବୁ ବିଭିନ୍ନ ପ୍ରକାର ଆସିଛି। ନୁମାନ ଖାଁ ଯେଉଁ ଆପଣ କହୁଛନ୍ତି, ଆମେ ସଂଖ୍ୟାଲଘୁ କଥା କହିଲେ ସଂଖ୍ୟାଲଘୁ କି ସମସ୍ତେ ନିର୍ବାଚନୀ ବୈତନ ପାରୁଛନ୍ତି, ଆପଣ ବର୍ତ୍ତମାନ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଠିଆ ହୋଇଛନ୍ତି, ଆପଣଙ୍କ ସହିତ ଦଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ପ୍ରକୃତରେ ସେମାନେ କ'ଣ ନୁମାନ ଖାଁ କିଛି ବର୍ତ୍ତମାନ ସେମାନଙ୍କୁ ଦେଉନାହିଁ? ଆପଣ ଦେଖିବେ ବିଭିନ୍ନ ଜାଗାରେ ମଦ, ମାଂସ, ଅର୍ଥ, ଗାଡ଼ି ଘୋଡ଼ା ସବୁ ପ୍ରକାର ଇଏ ହେଉଛି, ନୁମାନ ଖାଁ କିଛି ଦେଉନାହାନ୍ତି, କେମିତି ଏ ନିର୍ବାଚନୀ ବୈତରଣୀ ନୁମାନ ପାର? ଦେଖନ୍ତୁ, ଏଇଟା ହେଉଛି ପ୍ଲସ୍ ପଏଣ୍ଟ, ଲୋକ ବୁଝୁଛନ୍ତି ଯେ ଆଜି କାହିଁକି ଏମାନେ କେବେ ଦେଖା ଦିଅନ୍ତି ନାହିଁ ନେତାଙ୍କ ପଛରେ ଗୋଟେ କାମ ପାଇଁ, ଗୋଟେ ଆପଣ ସରକାରୀ ଦପ୍ତରରେ ଗୋଟେ କାମ, କିଏ କିଏ ଭୋଟ ଆଇଡ଼େଣ୍ଟି କାର୍ଡ଼ ନେବ, କ'ଣ ନେବ, ଏଇ କାମ ପାଇଁ ଲୋକଙ୍କ ପାଖରେ ନେତା ପଛରେ ଦୌଡ଼ୁଛନ୍ତି, ନେତାକୁ ଦେଖା ପାଆନ୍ତି ନାହିଁ, କିନ୍ତୁ ଆଜି ନେତା ତାଙ୍କ ଦ୍ୱାରରେ ଆସିକି ହାତ ଯୋଡ଼ୁଛନ୍ତି ଏବଂ ତାଙ୍କୁ ପଇସା ବାଣ୍ଟୁଛନ୍ତି, ତାଙ୍କୁ ପୋଷ୍ଟର ମାନିକି ବ୍ୟାନର ଦେଖାଉଛନ୍ତି, ଦେଖନ୍ତୁ ଆମର କେତେ ଶକ୍ତି, ଆମର କେତେ ଦଳ ବଳ। ତେଣୁ ମୁଁ ଗୋଟେ ନାରା ଲଗାଇଛି ଯେ ଏ ନିର୍ବାଚନ ହେଉଛି ଦଳ ବଳ ଆଉ ପଇସାର ଖେଳ, ତ ଆମ ପାଖରେ ନା ଦଳ ଭଲ ଅଛି, ନା ବଳ ଅଛି, ନା ପଇସାର ଖେଳ ଅଛି, କିନ୍ତୁ ଯୋଗ୍ୟତା ଅଛି, କ୍ୟାଣ୍ଡିଡ଼େଟ୍। ଆଜି ମୁଁ କହୁଛି, ଆଜି ମୋ ଛୁଆଟି କାଳରୁ ଦେଖୁଛି ଯେତେ ଜଣ MLA ହୋଇଛନ୍ତି ସେମାନେ ବାଲେଶ୍ୱର ଗୋଟେ ମନ୍ତ୍ରୀରେ ଦେଇପାରିଲେ ନାହିଁ, ସେ ଅରୁଣ ଦେ ହୁଅନ୍ତୁ, ଜୀବନ ବାବୁ ହୁଅନ୍ତୁ, ମଙ୍ଗୁ ବାବୁ ହୁଅନ୍ତୁ, ଗୋପନାରାୟଣ ଦାସ ହୁଅନ୍ତୁ,
जहाँ को भोट देकि लोक एम एल ए करदे से एम एल ए ही रहीगले भुवनेश्वर गले कौन योग्यता ना से गोटे मंत्री हमारे योग्य है ना ना बालेश्वर को एम एल ए करदे से एम एल ए ही रहीगले आ मंत्री गोटे बालेश्वर को आज दे पारे ना बालेश्वर फकीरमोहन बालेश्वर ए गौरवर बालेश्वर गोटे मंत्री हमारे योग्य ना आज जाए तेणु मुझे मो भि योग्य व्यक्ति को जदि से देवे ना बालेश्वर सदर उपरे से बालेश्वर सदर रूपए विधायक नुहति से किए बस्तार अच्छा किए भोगराई अच्छा किए नीलगिरी अच्छा बुझे बालेश्वर सदर निर्वाचन टाउन कन्स्टिट्युएन्सी कई आज जाए मंत्री होना मुझे नवीन पट्टनायक को मुख्यमंत्री को मुझे लेखिक देखी जीवन बाबू को मंत्री करने हाँ से राजी राजी होते कि दे मत भारी खराब लगे किसी लोग टिकट मिलला किसी मिलला नहीं किसे सब एर सब से कंद नुआन खाँ के फायदा उठे देखो ये सब कंद देखी देखी लोक मैंने जाणीगले सब कंद देखी देखी लोक मैंने जाणीगले जे राजनीतिर खेल कौन बुझिपारे ये सब खेल कौन हो आज टीवी गणमाध्यम मध्यम लोक सब जाणिले राज्य स्तर में देश स्तर में योग्य व्यक्ति आसब केमी से बाट बंद हो जाए लोक भावुंत ना जदि योग्य व्यक्ति ढड़ा होती योग्य व्यक्ति को आमको भोट अधिकार अच्छे आम जा देखा बैलेट्रे योग्य व्यक्तिर ना अच्छे भोट देवे दरकार नहीं गाड़ी मोटर ये सीए घोड़ा ये योग्यता देखा जाता योग्यता या पूर्व जो तीन जन प्रति योग्यता लोक चाहिए ना नुमान खाँ को चाहिए शुणु योग्यता सबुठ अधिक योग्यता जार सीए सीना कर लिडर हम योग्यता समस्त अच्छी योग्यता ना से कहीं ढड़ा हो पारिथे छुआ जी हेले भी जो आम भंडारी जड़े किए ये अच्छा वेणुधर बारिकी भी योग्यता अच्छी से बुढ़ा लोक हे तो इलेक्शन जब जीति जब पुणी बाय इलेक्शन हम बुझे ना गोटे बाय मंगू बाबू चलीगले बाय इलेक्शन है से जी हम तो एत बयस भी चली जाए पुणी बाय इलेक्शन हम तथापि अधिकार अच्छी ढड़ा हो पारे कितु आप चिंता करूँ गाँव लोक चिंता करेंगे कौन से जन योग्य व्यक्ति वृद्ध लोक आम गोटे बालेश्वर दायित्व देदे तेणुक कथा ना ममता खुंडू दिल्ली आसी दिल्ली पलिज आम आदमी पार्टी एमपी ढड़ा होता दिल्ली पलगला तापरे ताको आमे दे देबा से दिल्ली पळेबो बालेश्वर पई सेवा करि परिबनी तेनो बालेश्वर होटर एतरो से लोभ ये भितरे पसिबेनी ना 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 निश्चित भाबे एई लोभ लोभर राजनीति देखि देखि से माने जते देखिबे जे सच्चट लोक जे प्रचार प्रसार करिवारे तांको जार इंटरेस्ट नुहे से योग्यता मुद्दा रखिछंती तेनो से मुद्दारे जे इंटरेस्टेड हेबे ज्ञानी लोक अछंती शिक्षित लोक अछंती आगो जुग बदलिलानी लोक शिक्षा हेले फेसबुक ट्विटर सब सारा वर्ल्ड रे अमेरिका रे इलेक्शन देखुछंती सब देखुछंती तेनो दे से देखिबे जे योग्य कैंडिडेट किए जी बीबीसी लंडन सहित कही पार्टी जहाँ को समाज समाज धरित्री ओडिशार गौरव भारे आख्यात कर ना जदि मु विधायक हेबी जदि मु विधायक हेबी मोर जनसमर्थन हम मो पा मो पचर लोक थी तेणु अर्थ आसब सरकार अर्थ देवे आम कथा शुणिबे आम कथा बालेश्वर कथा को कहीं शुणती ना बुझले बालेश्वर कथा मुझे जाणी मु आज जाए मु प्रधानमंत्री सहित साक्षात करी फोटो डिस्प्ले करुँचु कोड़े वर्ष भर गोटे अपॉइंटमेंट मागिली नवीन पट्टनायक अपॉइंटमेंट मिलला ना राज्य को अमेरिका बनवाई जो स्वप्न देखी थी से स्वप्न रे मु आज जाए नवीन पट्टनायक गोटे अपॉइंटमेंट देना तेणु मो भि योग्य लोक जब गोटे चीफ मिनिस्टर अपॉइंटमेंट न पाइब कोड़े वर्ष धरिकी से किए जी नवीन पट्टनायक पाखक कौन से यही दलाल मैंने जी जहाँ कौन से अस्तित्व ना कौन बुझिपारे बालेश्वरवासी कौन सारा ओडिशावासी पंचम थर पर मुख्यमंत्री देखु जमी आम स्वास्थ्य अच्छी शिक्षा अच्छी विभिन्न दिगर अच्छी से बहुत पछे आम रही किंतु विशेष करके मु व्यक्तिगत भाव में जो क्या सब कम करुच्ची चांदीपुर मो घर चांदीपुर बीच को आंतर्जातिक पर्यटन केन्द्र करने मुझे गोटे प्रोजेक्ट तैयारी कर हजार कोटी टकर प्रोजेक्ट जहाँकि दुबई सदृश जो कि समुद्र मध्य होटेल्स तैयारी हम दुबई भली जो इंटरनेशनल डेस्टिनेशन हम से मोर निजर प्रोजेक्ट जो कि बड़ बड़ होटेल लीलावती भली फाइव स्टार होटेल्स कंपनी आसू नापी किंतु सरकार कन्सीडरेसन को ने राज्य सरकार केन्द्र सरकार ताले बालेश्वरवासी देखिए जे सारा वर्ल्ड रोक चांदीपुर को आसा मोर निजर प्रोजेक्ट से प्रोजेक्ट सफल हम मुझे एम एल ए विधायक हवा माने ता सहित प्रत्येक पंचायत रे जो जो हाईस्कल ना से हाईस्कल से एवं शिक्षार उन्नति स्वास्थ्य उन्नति मेडिकल कथा कहले आप बहुत समय जीव आपण तेणु
ସେ ସ୍ୱାସ୍ଥ୍ୟରେ କ'ଣ ସବୁ ଚାଲିଛି ସେସବୁକୁ ଆମେ ପାରଦର୍ଶୀ କରିବୁ, ପ୍ରତ୍ୟେକ ଜିନିଷକୁ ପାରଦର୍ଶୀ। ସଚ୍ଚୋଟ ଲୋକର ଦରକାର, ସଚ୍ଚୋଟ ପାରଦର୍ଶୀ ଲୋକ ହବ ଯେ ଟଙ୍କାଟେ ଖାଇବନି। ଏବଂ ଅଫିସରେ କାର୍ଯ୍ୟକଳାପରେ ଆପଣ ଜାଣିଥିବେ ସବୁ ପଇସା ଦିଆନିଆ ଚାଲିଛି, ସେଗୁଡ଼ାକ ଆମେ ବନ୍ଦ କରିବୁ। ଏକାବେଳେ ଯେ ଗରିବ ଲୋକ ବି ଯିବ ସେ ଯାଇକି ଯେଉଁ ଅଦାଲତରେ ଯେଉଁଠି କାମ କରିପାରିବ। ବର୍ତ୍ତମାନ ଯେଉଁ ନିର୍ବାଚନ ସାର୍, ବିଭିନ୍ନ ଦଳର ଅଭିଯୋଗ କରୁଛନ୍ତି ସରକାରୀ କଳ ବଳ ଦଳ ଏ ଉପରେ ନିର୍ବାଚନ ଲାଗିଛନ୍ତି, ସମସ୍ତ ଅନ୍ୟାନ୍ୟ ଦଳ ଯେ ସେମାନେ ବି ମଧ୍ୟ ଲାଗିଛନ୍ତି। ସତ୍ୟତାରେ ଆପଣ ଏ ଯୋଉ କଥା କହୁଛନ୍ତି, ଆପଣ ଲୋକଙ୍କୁ ସମର୍ଥନ କରିବେ କଣ ଦେଇକି? ଆପଣଙ୍କୁ ସମର୍ଥନ କରି ଆପଣ କୋଉ ଦେଇକି ଆଶା ରଖିଛନ୍ତି ଜିତିବେ? ଦେଖନ୍ତୁ, ଲୋକ ସମର୍ଥନ କରିବେ ନୁହେଁ, ସମର୍ଥନ କରୁଛନ୍ତି। ମୁଁ ଏମିତି ବହି ପଞ୍ଚାୟତ ଅଛି ଯେଉଁ ପଞ୍ଚାୟତକୁ ମୁଁ ଯାଇ ନାହିଁ, କିନ୍ତୁ ସେଠୁ ଲୋକ କହୁଛନ୍ତି ଯେ ୟାଙ୍କର ୟାଙ୍କୁ ଆମେ ଭୋଟ ଦେବୁ, କାରଣ ସେମାନେ ଯୋଗ୍ୟ ବୋଲି ଆଗରୁ ମୋତେ ଜାଣିଛନ୍ତି। କାରଣ ମୁଁ ବିଗତ 20 ବର୍ଷ ଧରି ମୁଁ କମେଣ୍ଟ୍ରି କରେ, 5ଟି ଭାଷାରେ କମେଣ୍ଟ୍ରି କରେ। ଇଟ୍ ଇଜ୍ ମାଇ ଚ୍ୟାଲେଞ୍ଜ, ନୋ ବଡି କ୍ୟାନ୍ ଡେଲିଭରି ସ୍ପିଚ୍ ଲାଇକ୍ ମି। ମୁଁ 5ଟି ଇଂରେଜୀ କରେ ଇଂରେଜୀ ଭଳି, ବଙ୍ଗଳା କରେ ବଙ୍ଗଳା ଭଳି, ଓଡ଼ିଆ କରେ ଓଡ଼ିଆ ଭଳି, ହିନ୍ଦୀ କରେ ହିନ୍ଦୀ ଭଳି, ଉର୍ଦ୍ଦୁ କରେ ଉର୍ଦ୍ଦୁ ଭଳି। ଏଭଳି କେହି ସେ ନେତାମାନେ ଛାଡ଼ନ୍ତୁ, କେହି ଏମିତି ବ୍ୟକ୍ତି ସେ ଫିଲ୍ମ ଷ୍ଟାର୍ ବି ଜନ୍ମ ନେଇନାହିଁ ଯେ ମୋ ଭଳି 5ଟି ଭାଷାରେ ଅନର୍ଗଳ ଭାଷଣ ଦେଇପାରିବ। ତେଣୁ ଏଇ ଭାଷଣ ଦେଇ ମୁଁ କ୍ରିକେଟ୍ କମେଣ୍ଟ୍ରି ହେଉ, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଭାଷଣ ହେଉ, ହିନ୍ଦୁ ଭାଷଣ ହେଉ, ମୁଁ ବିଗତ 20 ବର୍ଷ ଧରି ଏହିସବୁ ଅଞ୍ଚଳରେ ସମାଜରେ ସେବା କରି ଚାଲିଛି। ତେଣୁ ଲୋକ ଜାଣିଛନ୍ତି ମୋର ଯୋଗ୍ୟତା କେତେ। ସେ ଯୋଗ୍ୟତା ଦେଖି କିଛି ଲୋକ ଖୁସି ହୋଇଯାଇଛନ୍ତି ଯେ ଆଜି ଏଭଳି ଗୋଟେ ଯୋଗ୍ୟ ବ୍ୟକ୍ତି ଆମର ବିଧାୟକ ହେବା ପାଇଁ ଆସିଛନ୍ତି, ତେଣୁ ସେମାନେ ଖୁସି ହୋଇଯାଇଛନ୍ତି। ହଁ, ନିଶ୍ଚିତ ସଂଖ୍ୟାଲଘୁ ଯେହେତୁ ସଂଖ୍ୟାଲଘୁ ଦଳ ମାନେ ମାଇନରିଟି ଯାକେ ବିଶେଷ କରି ମୁସଲିମ ଲୋକମାନେ ଅଛନ୍ତି ବହୁ ସଂଖ୍ୟାରେ ଏ ଅଞ୍ଚଳରେ, ବାଲେଶ୍ୱର ଏଇ କନଷ୍ଟିଚୁଏନ୍ସି ମୁସଲିମ ରହିଛନ୍ତି। ଆଜି ସ୍ୱାଧୀନତା ପାଖରୁ ସେମାନେ ମେଜରିଟି କମ୍ୟୁନିଟିକୁ ଭୋଟ୍ ଦେଇ ଆସୁଛନ୍ତି। ସେମାନେ କହୁଛନ୍ତି ଯେ ଏଇ ଯେଉଁ ଦଳ ମୁଖ୍ୟ ଦଳମାନେ ବିଜେଡ଼ି ବିଜେପି କଂଗ୍ରେସ ଦିନେ ମାଇନରିଟିକୁ ଟିକେଟ୍ ଦେଉ, କିନ୍ତୁ ଏମାନେ କେବେ ବି ମାଇନରିଟିକୁ ଟିକେଟ୍ ଦେଉନାହାନ୍ତି। ସେମାନେ କହୁଛନ୍ତି ଏଇଟା ଆମର ଭାଗ୍ୟ ଯେ ଆମେ ମାଇନରିଟି ହେଇ କେବେ ବି ଆମର ଟିକେଟ୍ ଆମେ ପାଇପାରିବୁ ନାହିଁ, କେବେ ବି ଆମର ଲୋକଙ୍କୁ ଆମେ ଦେଖିପାରିବୁ ନାହିଁ। ସେମାନେ ଆମେ ପର ସବୁ ସରଳ କାଳ ଆମେ ଏଇ କାମ କରିବୁ। ତେଣୁ ଯେତେବେଳେ ସେମାନେ ଦେଖିଲେ ଯେ ନା ଗୋଟେ ବହୁଜନ ସମାଜ ଦଳ ଏ ମାଇନରିଟିକୁ ଟିକେଟ୍ ଦେଇଛି, ଜଣେ ମୁସଲିମ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିଛି, ତେଣୁ ସେମାନେ ଖୁସି ହୋଇଯାଇଛନ୍ତି ଯେ ସେ ଦାଉ ବିଜେପି ଟିକେଟ୍ ନ ଦେଉ, ବିଜେଡ଼ି କଂଗ୍ରେସ ଟିକେଟ୍ ନ ଦେଉ, ଏମାନେ କେବେ ଦେବେ ନାହିଁ। ତେଣୁ ଆମେ ଜିତିଗଲେ ହେଲା, ଯିଏ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ଯିଏ ଦଳ କ୍ୟାଣ୍ଡିଡେଟ୍ କରିଛି, ଆମେ ତାଙ୍କୁ ଜିତିବୁ, ସିଏ MLA ହେବେ, ସିଏ ଆମର କାମ କରିବେ। ଆମେ ଯେଉଁ ସ୍ୱାଧୀନ ଭାବେ ଛିଡ଼ା ହୋଇଛନ୍ତି ମହମ୍ମଦ ନୁମାନ ଖାଁ, ଯେଉଁଭଳି କହୁଥିଲେ କି ଲୋକ କାହିଁକି ତାଙ୍କୁ ଗ୍ରହଣ କରିବେ, ଯେଉଁ ତିନି ପ୍ରମୁଖ ଦଳମାନେ ଅଛନ୍ତି ବିଜେପି ବିଜେଡ଼ି ଏବଂ କଂଗ୍ରେସ, ସେମାନେ ଯେଉଁଭଳି ଭାବେ ଅର୍ଥ ସାରୁଛନ୍ତି, ଲୋକମାନଙ୍କର ପଇସାକୁ ବରବାଦ କରୁଛନ୍ତି, ତ ସେସବୁ ସେମାନେ ତାଙ୍କ ପାଖରେ ନାହିଁ। କିନ୍ତୁ ଯେହେତୁ ସେ ଜଣେ ଯୋଗ୍ୟତା ଭିତ୍ତିକ ପ୍ରାର୍ଥୀ ଏବଂ ସେମାନଙ୍କର ଲୋକପ୍ରିୟତା ଯେହେତୁ ଅଛି, ତାହା ସହିତ ସବୁଠୁ ମୂଳ ଲକ୍ଷ୍ୟ କଥା ହେଉଛି ଯେ କି ସଂଖ୍ୟାଲଘୁ ସମ୍ପ୍ରଦାୟରୁ ହୋଇଥିବାରୁ ଯେତେ ସମ୍ପ୍ରଦାୟର କାର୍ଡ଼ ଖେଳିକି ଅନ୍ୟ ନେତାମାନେ ଜିତୁଛନ୍ତି, ଏଥର ସିଏ ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଜଣେ ପ୍ରାର୍ଥୀ ହୋଇଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ବହୁମତ ମିଳିବ ଏବଂ ସେ ବାଲେଶ୍ୱର ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ମଧ୍ୟ ପୂର୍ଣ୍ଣ କରିବେ। କିନ୍ତୁ କଥା ଉଠୁଛି ଯେତେବେଳେ ଅନ୍ୟାନ୍ୟ ପ୍ରାର୍ଥୀମାନେ ମଦ ମାଂସ ଟଙ୍କା ସରକାରୀ କଳ ବଳ ଲଗାଉଛନ୍ତି, ଏସବୁ ଏଥର କିଛି କାମ କରିବ ନାହିଁ। ନିଶ୍ଚିତ ଭାବେ ତାଙ୍କୁ ଏଥର ସଫଳତା ମିଳିବ ଏବଂ ସେ ବାଲେଶ୍ୱରକୁ ଦେଇଥିବା ସବୁ ଲୋକମାନଙ୍କୁ କହୁଥିବା ପ୍ରତିଶ୍ରୁତି ସେ ନିଶ୍ଚିତ ପୂରଣ କରିବେ, ଯଦି ବାଲେଶ୍ୱରବାସୀଙ୍କର ସେମାନଙ୍କର ଉପରେ ଆଶୀର୍ବାଦ ରୁହେ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।